ଦେଖ ବର୍ତ୍ତମାନ ଆମେ ଘନମୂଳ ବାହାର କରିବା ବା କ୍ୟୁବ୍ ରୁଟ୍ ଯେଉଁଟାକୁ ଆମେ କହୁଛେ, ପୂର୍ବରୁ ମୁଁ ତୁମକୁ କହିଥିଲି। ବର୍ତ୍ତମାନ ଦେଖ, ଯେତେବେଳେ ଆମେ ଘନମୂଳ ବାହାର କରିବା ଆମେ କ'ଣ କରିବା, ଏଇ ସଂଖ୍ୟାଟାକୁ ଦୁଇଟା ଭାଗରେ ବିଭକ୍ତ କରିଦେବା। ପ୍ରଥମେ -1ର ଘନମୂଳ ଗୁଣନ କାହା ଘନମୂଳ ନା 343ର ଘନମୂଳ। ଏବେ ବୁଝିପାରିଲ, କାରଣ 343 ତ କେବଳ -1ଟା ଗୁଣନ ହୋଇକି ଅଛି, ତାମାନେ -1ର ଆମେ ଘନମୂଳ ବାହାର କରିବା, 343ର ମଧ୍ୟ ଆମେ ଘନମୂଳ ବାହାର କରିବା। ତାହେଲେ ପ୍ରଥମେ 343ର ବାହାର କର, 343, 343କୁ ବର୍ତ୍ତମାନ କ'ଣ କର, ଯଦି ମୁଁ କେତେରେ ହରୁଛି 7ରେ, କେତେ ହେଉଛି 7 * 4 = 28, 7 × 5 = 35, ତାହେଲେ କେତେ ହେଇଯିବ 4, ଏଇଟା କେତେ ହେଇଗଲା 28। ତାହେଲେ 4 * 8 ଯିବ ନା 1 ଆଣିଲା 14, 14 * 4 ହେଲେ କେତେ ହେଇଗଲା 8, ତାହେଲେ କେତେ ହେଇଗଲା 8 * 6 = 14, 6 * 8 ହେଲା କେତେ 3 ହେଲା। ତାହେଲେ 7 * 9 କେତେ ହେଇଗଲା 63, ତାହେଲେ ଏହାର ମୂଲ୍ୟ କେତେ ହେଇଗଲା 0। ବୁଝିପାରିଲ, ତାହେଲେ କେତେ 49 ହେଲା। ତା'ମାନେ ଏଇଟାକୁ ଆମେ ଲେଖିପାରିବା କେତେ, ତାହେଲେ 49ଟା କେଉଁଭଳି ଲେଖିପାରିବା, 7 × 7, ତାହେଲେ 343କୁ ଆମେ ଲେଖିପାରିବା କେଉଁଭଳି ଭାବରେ, 343ର ବର୍ଗମୂଳ ସରି ଘନମୂଳଟା ବାହାର କରିବା କେମିତି, 7 * କେତେ 49ର ଘନମୂଳ। ସେଭଳି ଭାବରେ ଏଇଟାକୁ ଆମେ ଲେଖିପାରିବା କେତେ, ସରି 7 * 49ଟା କେତେ ଜାଣିଛ, 7 * 7, ତାହେଲେ ଆର ଘନମୂଳ କେତେ ହେଇଯିବ, ଦେଖ ତାହେଲେ ଆର ଘନମୂଳ କେତେ ହେଇଗଲା, ମାନେ 3ଟାରୁ ଯେକୌଣସି 3ଟାରୁ ଗୋଟେ 7 ନେବ, ତାହେଲେ କେତେ ହେଇଗଲା 7। ବୁଝିପାରିଲ, କିନ୍ତୁ ଏଠି ଯେଉଁ -1, -1ର ଘନମୂଳ ଆମେ କେମିତି ବାହାର କରିବା, ମୁଁ କହିଛି ପୂର୍ବରୁ, ଦେଖ -1 * -1 * -1, ଓକେ। ତାହେଲେ ଆର ମୂଲ୍ୟ କେତେ ହେଉଛି, ତୁମେ ପ୍ରଥମେ ଦେଖ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଆର ମୂଲ୍ୟ ହେଇଯିବ କେତେ, +1। ଏଠି ଅଛି କେତେ -1, -1, ତାହେଲେ +1 - 1 ମୂଲ୍ୟ କେତେ ହେଇଗଲା -1, ଯେଉଁଟାକି ତୁମର ଏଠି କେତେ ଅଛି -1 ଅଛି। ତା'ମାନେ ଯଦି ତୁମେ -1ର କ୍ୟୁବ୍ ରୁଟ୍ ବାହାର କରିବ ବା -1ର ଘନମୂଳ ବାହାର କରିବ, ତା'ର ମୂଲ୍ୟ କେତେ ହେଇଗଲା -1, ଓକେ। ତାହେଲେ ତୁମେ କେତେ ପାଇଗଲ, ତାହେଲେ ଆର ମୂଲ୍ୟ କେତେ ହେଇଗଲା, ଆର ମୂଲ୍ୟ ହେଇଗଲା -1 * ଆର ମୂଲ୍ୟ କେତେ ହେଇଗଲା 7, ତାହେଲେ ସମୁଦାୟ ମୂଲ୍ୟଟା କେତେ ହେଲା -7। ବୁଝିପାରିଲ, ତାହେଲେ ଆଉ ଗୋଟେ କୋଶ୍ଚିନ୍ ଦେଖ, ଏଇଟା ତୁମେ ନିଜେ ସମାଧାନ କର। କୋଶ୍ଚିନ୍ଟା ହେଉଛି କ'ଣ ନା, 1 3 3, 1ର ତୁମେ ବାହାର କରିବ କ'ଣ ଘନମୂଳ, କେମିତି ବାହାର କରିବ, ପ୍ରଥମେ କ'ଣ କର, 1 3 1କୁ ତୁମେ ହରଣ କର, ଏଇଟା ଦେଖ ଏଇଟା 11 ଦ୍ୱାରା କଟିବ, 11 ହେଲେ କେତେ ହେଉଛି 11 * 11, 3 * 1 ହେଲେ କେତେ ହେଇଗଲା 2, ଏ ତଳକୁ ଆସିଲା କେତେ 3, 11 * 2 କେତେ ହେଲା 22, 23 * 22 ଗଲେ କେତେ 1, ଏଠି ଆସିଲା କେତେ 1, ତାହେଲେ ହେଲା 1 * 11, ତା'ମାନେ କେତେ ହେଇଗଲା 0। ତାହେଲେ ବୁଝିପାରିଲ, ଏଠି ହେଲା କେତେ 1 21, ତାହେଲେ ଏଠି ତୁମେ ଲେଖିପାରିବ କେତେ, 11 * ଏଇଟା କେତେ ହେଇଯିବ 121ର କେତେ ଘନମୂଳ କ୍ୟୁବ୍ ରୁଟ୍। ସେଭଳି ଭାବରେ ଏଇଟା ହେଲା କେତେ 11 * 121କୁ ବର୍ତ୍ତମାନ ତୁମେ 11 ଦ୍ୱାରା ହରଣ କଲେ ଏଇଟା କେତେ ହେଇଯିବ, 11 * 11, 11 * 11, ତାହେଲେ ବର୍ତ୍ତମାନ ତୁମେ 3ଟି 11 ପାଇଲ, ତାହେଲେ ତୁମେ 3ଟା ଭିତରେ ତୁମେ ବର୍ତ୍ତମାନ ଗୋଟେ ମୂଲ୍ୟ